ଭୁବନେଶ୍ୱର ସ୍ଥିତ ହୋଟେଲ ପଦ୍ମଜା ପ୍ରିମିୟମରେ ଇ5 ବିଜନେସ୍ ସଲ୍ୟୁସନ୍ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ମହିଳାଙ୍କ ପାଇଁ ଅର୍ଥନୈତିକ ଶିକ୍ଷାଦାନ କର୍ମଶାଳା ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡ ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଳା ଭାରତର ସଂସ୍ଥାପକ ଶ୍ରୀମତୀ ଉଷା ବାଜପେୟୀ, ମୁଖ୍ୟ ବକ୍ତା ଶ୍ରୀମତୀ ଅଳ୍ପା ସାହା, ସମ୍ମାନିତ ଅତିଥି ତଥା ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଶ୍ରୀମତୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ଅନ୍ୟତମ ସମ୍ମାନିତ ଅତିଥି ତଥା ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ଲୋକପ୍ରିୟ ତାରକା ଅନୁ ଚୌଧୁରୀ, ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି ଭାବେ ସେନେରିଟା ଆଇଜାକ୍ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱଳ୍ପ ସମୟର ଏହି କାର୍ଯ୍ୟକ୍ରମରେ ଅଳ୍ପା ସାହା ମହିଳାମାନଙ୍କୁ ସଞ୍ଚୟ ଏବଂ ଅର୍ଥର ଉପଯୋଗ ସଠିକ୍ ସମୟରେ କରି ଅର୍ଥ ରୋଜଗାର କରିହେବ, ସେ ସମ୍ପର୍କରେ ବୁଝାଇଥିଲେ। ଶତାଧିକ ମହିଳା ଏଥିରେ ଯୋଗଦାନ କରିଥିଲେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସହିତ ଲକି ଡ୍ର ମଧ୍ୟ ହୋଇଥିଲା। ଇ5 ବିଜନେସ୍ ସଲ୍ୟୁସନ୍ ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ତେଜସ୍ୱିନୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ସୌରଶକ୍ତି ପାଇଁ କାମ କରୁଥିବା ସାଇ କ୍ରିଷ୍ଣା, ମହିଳା ସଶକ୍ତିକରଣ ଏମ୍ପାୱାରମେଣ୍ଟ ପାଇଁ ଅନୁଶ୍ରୀ ଦାସ, ତେଜସ୍ମିତା ପଟ୍ଟନାୟକ, ଏଜୁକେସନ୍ ପାଇଁ ସଂଯୁକ୍ତା ପଣ୍ଡା, ମିଡ଼ିଆ କ୍ଷେତ୍ରରେ ସାମ୍ବାଦିକ ସ୍ୱପ୍ନା ମହାନ୍ତି ଓ ସ୍ୱାଭିମାନୀ ଓଡ଼ିଆ ୱିମେନ୍ ୱାର୍ଲଡ ଟିମ୍କୁ ବିଶ୍ୱବ୍ୟାପୀ ସଂଗଠନ ପାଇଁ ତେଜସ୍ୱିନୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।